ଗୋଟିଏ ପରେ ଗୋଟିଏ ଜୀବନ ଚାଲିଯାଉଛି, ନା କିଏ ସାହା ଅଛି, ନା କିଏ ରାହା ଅଛି। ଏମିତି ଜଣେ ଅସହାୟ କର୍ମଚାରୀ ବଳଭଦ୍ରଙ୍କ ମାନସିକ ଦୁଶ୍ଚିନ୍ତାରେ ଜୀବନ ଚାଲିଗଲା। ଜଣେ ଏମ୍ଡିଏମ୍ ଡେଟା ଏଣ୍ଟ୍ରି ଅପରେଟର ଭାବେ ଅଫିସରେ କାର୍ଯ୍ୟରତ ସମୟରେ ଜୀବନ ଚାଲିଗଲା। ନା ଅଛି ଚାକିରିର ସ୍ଥାୟୀତ୍ୱ, ନା ଅଛି ପରିବାର ଭବିଷ୍ୟତ। ଏମିତି କେତେ ଜଣଙ୍କ ଜୀବନ ଗଲା ପରେ ସରକାର ଆଉଟ୍ସୋର୍ସିଂ କର୍ମଚାରୀଙ୍କ କଥା ବିଚାର କରିବେ। ଆମମାନଙ୍କ ଜୀବନକୁ ଏହି ନେତା ମନ୍ତ୍ରୀ କର୍ମରେ ଖଟାଉଛନ୍ତି। ହେଲେ ଆମକୁ ଆମ ପରିଶ୍ରମର ଫଳ ଆଉ ସମ୍ମାନ ଦେବାକୁ ନାରାଜ କାହିଁକି? ଏଥିରେ ତାଙ୍କର କ'ଣ ଲାଭ ମିଳୁଛି? ଆମର ହିଁ କ୍ଷତି ହୋଇଚାଲିଛି ଭାରତର ସ୍ୱାଧୀନତା। ଭାଇ ବି ଆମ ସରକାରଙ୍କ ପୀଡ଼ିତା କର୍ମୀ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ ଏବଂ କହିବାର କାରଣ ଏହିକି, ଗୋଟେ ସରକାରୀ ଦପୁରରେ ରହି ପ୍ରୀତଦାସ ପ୍ରଥା ଜରିଆରେ ସୁଚାରୁ ରୂପେ କାମ କରୁଥିଲେ ବି ଏବଂ ପୂର୍ବ ସରକାରଙ୍କ କହିବା ଅନୁଯାୟୀ 25 ଶତକଡ଼ାରୁ ବର୍ଷିତ ଟଙ୍କା ଆଜି ପର୍ଯ୍ୟନ୍ତ ନ ଲାଗୁ ହେବାରୁ, ଯାହାଫଳରେ ସେହି ବ୍ୟକ୍ତିଟି ମାନସିକ ଚାପରେ ରହି ହୃଦଘାତ ଜନିତ ରୋଗରେ ପ୍ରାଣ ହରାଇ ବସିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଟ୍ ମୋହମ୍ମଡ଼ି ସାଙ୍କୁ ଅନୁରୋଧ, ଦୟାକରି ଓଡ଼ିଶାରୁ ଆଉଟ୍ସୋର୍ସିଂ ଭଳି ଶୂନ୍ୟ ପ୍ରଥା ଉଚ୍ଛେଦ କରିବା ସହ ସମସ୍ତ ବିଭାଗରେ କାର୍ଯ୍ୟରତ କର୍ମଚାରୀଙ୍କୁ ସ୍ଥାୟୀ କରନ୍ତୁ। ବହୁ ବର୍ଷ ଧରି ସେବା ଯୋଗାଇ ଛଟେଇ ହୋଇଥିବା ଆଉଟ୍ସୋର୍ସିଂ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ଦିଅନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଟ୍ ମୋହମ୍ମଡ଼ିଶା ମହୋଦୟଙ୍କୁ ବିନମ୍ର ଅନୁରୋଧ, ଦୟାକରି ଓଡ଼ିଶାରୁ ଆଉଟ୍ସୋର୍ସିଂ ଭଳି ଏକ ଫୃଞ୍ଜ ପ୍ରଥା ଉଚ୍ଛେଦ କରିବା ସହିତ ସମସ୍ତ ବିଭାଗରେ କାର୍ଯ୍ୟରତ କର୍ମଚାରୀମାନଙ୍କୁ ସ୍ଥାୟୀ କରନ୍ତୁ। ଆଉ କେତେଦିନ ଅବହେଳିତ ହୋଇ ରହିବେ ଓୟୁଟିଏସ୍ ଓୟୁ ଆର୍ସିଆଇଏନ୍ଜି କର୍ମଚାରୀମାନେ? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ, ଆଉଟ୍ସୋର୍ସିଂ କର୍ମଚାରୀଙ୍କ ଉପରେ ଟିକିଏ ସହାୟ ହୁଅନ୍ତୁ। ଆଉଟ୍ସୋର୍ସିଂ ଉଚ୍ଛେଦ କରି କର୍ମଚାରୀଙ୍କୁ ସ୍ଥାୟୀ କରି ଆଉଟ୍ସୋର୍ସିଂର ପରିବାରକୁ ବଞ୍ଚାନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ, ଆଉଟ୍ସୋର୍ସିଂ କର୍ମଚାରୀଙ୍କ ଉପରେ ଟିକିଏ ସହାୟ ହୁଅନ୍ତୁ। ଆଉଟ୍ସୋର୍ସିଂ ଉଚ୍ଛେଦ କରି କର୍ମଚାରୀଙ୍କୁ ସ୍ଥାୟୀ କରି ଆଉଟ୍ସୋର୍ସିଂର ପରିବାରକୁ ବଞ୍ଚାନ୍ତୁ। ଓଡ଼ିଶାରୁ ତୃତୀୟ ପକ୍ଷ ଦ୍ୱାରା ଡେଲିଗେଜର୍ସକୁ ହଟାଇ ସମସ୍ତଙ୍କୁ ମନ୍ଥଲି ସିଷ୍ଟମରେ ରଖିବା ସହ ଛଟେଇ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ଓ ସ୍ଥାୟୀ ନିଯୁକ୍ତି ପ୍ରଦାନ ପାଇଁ ଅଜିଓଇଏସ୍ ତରଫରୁ ବିନମ୍ର ଅନୁରୋଧ ଓ ନିବେଦନ। ବିଆଇଏସ୍ଏ ଏ ଅସହାୟ ଆଉଟ୍ସୋର୍ସିଂ କର୍ମଚାରୀଙ୍କ ମୃତ୍ୟୁବରଣ ପାଇଁ ଦାୟୀ କିଏ ରହିବ? ଏବେ ତାଙ୍କର ପରିବାର ଭରଣ ପୋଷଣ କେମିତି ନିର୍ବାହ କରିବେ କୁହନ୍ତୁ? ସରକାର ଏତେ ନିଷ୍ଠୁର, ଯାହା ଫଳରେ ଜଣଙ୍କ ପରେ ଜଣେ କମ ପାରିଶ୍ରମିକରେ ଜୀବନ ହରାଇ ବସୁଛନ୍ତି। ସରକାରଙ୍କୁ ଆର୍ଥିକ ଅନୁଦାନ ପ୍ରଦାନ କରିବା ପାଇଁ ମୋର ବିନମ୍ର ଅନୁରୋଧ। ଏ ଅସହାୟ ଆଉଟ୍ସୋର୍ସିଂ କର୍ମଚାରୀଙ୍କ ମୃତ୍ୟୁ ବରଣ ପାଇଁ ଦାୟୀ କିଏ ରହିବ? ଏବେ ତାଙ୍କର ପରିବାର ଭରଣ ପୋଷଣ କେମିତି ନିର୍ବାହ କରିବେ କୁହନ୍ତୁ? ସରକାର ଏତେ ନିଷ୍ଠୁର, ଯାହା ଫଳରେ ଜଣଙ୍କ ପରେ ଜଣେ କମ ପାରିଶ୍ରମିକରେ ଜୀବନ ହରାଇ ବସୁଛନ୍ତି। ସରକାରଙ୍କୁ ଆର୍ଥିକ ଅନୁଦାନ ପ୍ରଦାନ କରିବା ପାଇଁ ମୋର ବିନମ୍ର ଅନୁରୋଧ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ ଏବଂ କହିବାର କାରଣ ଏହିକି, ଗୋଟେ ସରକାରୀ ଦପୁରରେ ରହି କ୍ରୀତଦାସ ପ୍ରଥା ଜରିଆରେ ସୁଚାରୁ ରୂପେ କାମ କରୁଥିଲେ ବି ଏବଂ ପୂର୍ବ ସରକାରଙ୍କ କହିବା ଅନୁଯାୟୀ 25 ଶତକଡ଼ାରୁ ବର୍ଷିତ ଟଙ୍କା ଆଜି ପର୍ଯ୍ୟନ୍ତ ନ ଲାଗୁ ହେବାରୁ, ଯାହାଫଳରେ ସେହି ବ୍ୟକ୍ତି ମୋର ବିନମ୍ର ଅନୁରୋଧ। ଏ ଅସହାୟ ଆଉଟ୍ସୋର୍ସିଂ କର୍ମଚାରୀଙ୍କ ମୃତ୍ୟୁ ବରଣ ପାଇଁ ଦାୟୀ କିଏ ରହିବ? ଏବେ ତାଙ୍କର ପରିବାର ଭରଣ ପୋଷଣ କେମିତି ନିର୍ବାହ କରିବେ କୁହନ୍ତୁ? ସରକାର ଏତେ ନିଷ୍ଠୁର, ଯାହା ଫଳରେ ଜଣଙ୍କ ପରେ ଜଣେ କମ ପାରିଶ୍ରମିକରେ ଜୀବନ ହରାଇ ବସୁଛନ୍ତି। ସରକାରଙ୍କୁ ଆର୍ଥିକ ଅନୁଦାନ ପ୍ରଦାନ କରିବା ପାଇଁ ମୋର ବିନମ୍ର ଅନୁରୋଧ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ ଏବଂ କହିବାର କାରଣ ଏହିକି, ଗୋଟେ ସରକାରୀ ଦପୁରରେ ରହି କ୍ରୀତଦାସ ପ୍ରଥା ଜରିଆରେ ସୁଚାରୁ ରୂପେ କାମ କରୁଥିଲେ ବି ଏବଂ ପୂର୍ବ ସରକାରଙ୍କ କହିବା ଅନୁଯାୟୀ 25 ଶତକଡ଼ାରୁ ବର୍ଷିତ ଟଙ୍କା ଆଜି ପର୍ଯ୍ୟନ୍ତ